ସକାଳୁ ଖଣି ବିଭାଗ, ରାଜସ୍ୱ ବିଭାଗ, ତହସିଲ ସ୍ତରୀୟ କମିଟିଙ୍କ ମିଳିତ ଚଢ଼ାଉରେ ଅବୈଧ ବାଲି ପରିବହନ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଚଢ଼ାଉ ସମୟରେ ବଡ଼େନ ଥାନା ଅଞ୍ଚଳରୁ ଏକ ବାଲି ବୋଝେଇ ହାଇୱା OD 08Y9870 ଜବତ କରାଯାଇ ବଡ଼େନ ଥାନାରେ ଅଟକ ରଖାଯାଇଛି। ସେହିପରି ସିନାପାଲି ଥାନା ଅଧୀନସ୍ଥ ଗଣ୍ଡବାହାଲି ନିକଟରୁ ଏକ ଜନ ଡିଅର ଓ ଚାଳନା ନିକଟରୁ OD 26G8899 ନମ୍ବରର ଗାଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ନୂଆପଡ଼ାର ଖରିଆର ରୋଡରୁ ଟ୍ରାକ୍ଟର OD 264885 କୁ ଜବତ କରି ଜଙ୍କ ଥାନାରେ ଅଟକ ରଖିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନ ନୂଆପଡ଼ା ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସଙ୍କ, ଖଣି ଅଧିକାରୀ ଶ୍ରୀ ଦିଲ୍ଲୀପ କୁମାର ମହାରାଙ୍କ ନେତୃତ୍ୱରେ କନିଷ୍ଠ ଖଣି ଅଧିକାରୀ ଶ୍ରୀ ଜୟନ୍ତ ଗଳତିଆ, ଶ୍ରୀ ସୁଶାନ୍ତ ପୂଜାରୀ, ଶ୍ରୀ ନିରଞ୍ଜନ ମହାନନ୍ଦ, ଶ୍ରୀ ଅନିଲ କୁମାର ନାୟକ ଏବଂ ଶ୍ରୀ ଚିନ୍ମୟ ସୁପକାରଙ୍କ ସହଭାଗିତାରେ କରାଯାଇଥିଲା। ଖରିଆଲ ତହସିଲଦାର ଶ୍ରୀ ନରସିଂହ ଗଡ଼ବା ମଧ୍ୟ ଖରିଆର ଅଞ୍ଚଳରେ ଗୋଟିଏ ମହିନ୍ଦ୍ରା ଟ୍ରାକ୍ଟରକୁ ଜବତ କରି ଥାନାରେ ଅଟକ ରଖିଛନ୍ତି, ଯାହାକି 5ଟି ଗାଡ଼ିରୁ ସର୍ବମୋଟ ଆନୁମାନିକ 10 ଲକ୍ଷ ଟଙ୍କା ଜରିମାନା ଆଦାୟ ହେବ, ନଚେତ FIR ହେବ ବୋଲି ସୂଚନା ଅଛି। ଅବୈଧ ବାଲି ଉତ୍ତୋଳନ ଓ ପରିବହନ ବିରୋଧରେ ଏପରି ମିଳିତ ଚଢ଼ାଉ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଖଣି ଅଧିକାରୀ ଶ୍ରୀ ମାହନାଙ୍କ ପକ୍ଷରୁ ସୂଚନା ମିଳିଛି। ନୂଆପଡ଼ା ଜିଲ୍ଲାର ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ଜିଲ୍ଲା ଖବର।